ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନରେ ତେଲିଆପାଳ ଆଶ୍ରମରେ ଘଟିଛି ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବୈଧ ପ୍ରବେଶ କରି ଶୌଚାଳୟ ଭିତରେ ଜଣେ ଯୁବତୀଙ୍କୁ ବଳାତ୍କାର କରିବାର ଉଦ୍ୟମ କରିଛନ୍ତି ଜଣେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରି ନିର୍ଦ୍ଧୁମ ପିଟିଛନ୍ତି ସେଠାକାର ଲୋକେ। ଏଥିଲାଗି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନରେ ତେଲିଆପାଳ ଆଶ୍ରମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 4 ଜଣ ଯୁବତୀଙ୍କ ସହିତ 77 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ଗୋହିରା ଅଞ୍ଚଳରେ ରତ୍ନାକର ଜେନା ନିଶାକ୍ତ ଅବସ୍ଥାରେ ସକାଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅବାଧ ଭାବେ ପ୍ରବେଶ କରି ମହିଳା ଜଣକ ଯେତେବେଳେ ସେ ଶୌଚାଳୟକୁ ଯାଇଥିଲେ, ସେହି ସମୟରେ ସେ ତାଙ୍କୁ ଜବରଦସ୍ତି ଆଟାକ୍ କରିଥିଲେ ବଳାତ୍କାର କରିବା ପାଇଁ। ସେଠାକାର ଲୋକେ ତଥା ସେଠାର ପ୍ରବାସୀ ଓଡ଼ିଆ ସମସ୍ତେ ମିଶି ତାଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି। ଏହାପରେ ପୋଲିସ ତାଙ୍କୁ ଆସି ସେଠାରୁ ନେଇଯାଇଛି। ଯୁବତୀ ଜଣକ ଅସୁସ୍ଥ ଥିବାରୁ ସେ ଶୌଚାଳୟରେ ବାନ୍ତି କରୁଥିବା ବେଳେ ରତ୍ନାକର ଅସଦାଚରଣ ସହ ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣକ ଏଥିପାଇଁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ଚିତ୍କାର କରିବା ସଙ୍ଗେ ସଙ୍ଗେ ସେଠାକାର ଲୋକେ ତଥା ଆଉ ଜଣେ ମହିଳା ସେ ସେଠାରେ ଯାଇ ପହଞ୍ଚିଲେ। ଏହାପରେ ପରିସ୍ଥିତି ଉତ୍ତେଜନା ଅବସ୍ଥା ହୋଇଥିଲା, ଯାହାପରେ ସେଇ ଲୋକଙ୍କୁ ଏକ ଜାଗାରେ ବାନ୍ଧି ତାଙ୍କୁ ପିଟା ଯାଇଥିଲା। ଆପଣ ଫଟୋରେ ଦେଖିପାରୁଥିବେ, ତାଙ୍କୁ ଯେଉଁ ଗଛ ମୂଳରେ ବାନ୍ଧି ତାଙ୍କୁ ବାଡ଼ା ଯାଇଥିଲା। ଆଉ ଥରେ କହି ରଖୁଛି, ଅଭିଯୁକ୍ତ ଜଣକ ହେଲେ ରତ୍ନାକର ଜେନା। ରତ୍ନାକର ଜେନା, ଯିଏକି ନିଶାସକ୍ତ ଅବସ୍ଥାରେ ମହିଳା ଜଣଙ୍କୁ ଅସଦାଚରଣ କରିଥିଲେ 26 ତାରିଖ ଦିନ। ଏହାପରେ ମହିଳା ଜଣକ ଲିଖିତ ଭାବରେ ଏକ ଅଭିଯୋଗ ନେଇ ଥାନାରେ ଦେଇଥିଲେ ଏତଲା। ତାପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ପୋଲିସ କହିଛନ୍ତି। ଦର୍ଶକ ବନ୍ଧୁ, ଏହା ଏକ ନିନ୍ଦନୀୟ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ଏଭଳି ପରିସ୍ଥିତି ଯେଉଁ ଟାଇମ୍ରେ ଆମେ ବଞ୍ଚିବା ପାଇଁ ଲଢ଼େଇ କରୁଛେ କୋରୋନା ସହିତ, ଏଇଭଳି ସଂଘର୍ଷମୟ ଟାଇମ୍ରେ ଜଣେ ଅଭିଯୁକ୍ତ ଯିଏକି ଜଣେ ଲୋକ ଏଭଳି କାମ କରିବା, ଏହା ଏକ ନିନ୍ଦନୀୟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ଏଭଳି ହେବ, ତାହେଲେ ଆଗକୁ ମହିୟସୀ ମହିଳା ଯେଉଁମାନେ ବାହାରେ, ଓଡ଼ିଶା ବାହାରେ କାମ କରୁଛନ୍ତି, ସେମାନେ ଯଦି ଘରକୁ ଆସିବାକୁ ଚାହୁଁଛନ୍ତି ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିବା ପାଇଁ ମନା କରିବେ ବା ସେମାନେ ଇଚ୍ଛା ପ୍ରକାଶ କରିବେ ନାହିଁ, କାରଣ ଏଭଳି ନ୍ୟୁଜ୍ ଯେଉଁଭଳି ଆସୁଛି ଯେ ବଳାତ୍କାର କରିବାକୁ ଯାଉଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏଇଭଳି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବେଲ୍ ଆଇକନ୍ଟିକୁ ସାଥିରେ ଦବାଇ ଦିଅନ୍ତୁ, ଯେପରିକି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ।